ବହୁତ ଭଲ ଲାଗୁଛି। ମୁଁ କେବେ ବି ଭାବି ନଥିଲି ଯେ ଏତେ ଭଲ ହବ। 33 ୱାର୍ଡ ବହୁତ ଭଲ ଲାଗୁଛି ମୋତେ। ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଅଛି। ଲୋକମାନେ ଡ୍ରେନେଜ୍ ବିଷୟରେ ମୋତେ କହିଲେ, ଡ୍ରେନେଜ୍ ସମସ୍ୟା ବହୁତ ରହିଛି ଏଠି। ବହୁତ ଉଠା ଦୋକାନୀ ମାନେ ଅଛନ୍ତି ଯାହାଙ୍କୁ ଭେଣ୍ଡିଂ ଜୋନ୍ ମିଳିନାହିଁ, ସେ କଥା ବି ଶୁଣିଲି। ତା ଛଡ଼ା ମୁଁ ଦେଖିଲି ସ୍ୱଚ୍ଛତା ଦୃଷ୍ଟିରୁ ବି ଏଇ ୱାର୍ଡ଼ରେ, ଯେମିତି ଅନ୍ୟ ୱାର୍ଡ଼ରେ ଅବସ୍ଥା ଖରାପ, ଗାର୍ବେଜ୍ ଉଠୁ ନାହିଁ ଲୋକମାନେ ବର୍ତ୍ତମାନ କହୁଥିଲେ। ଆଉ ଚତୁର୍ଥ କଥା ମୁଁ ବସ୍ତି ବିଷୟରେ କହିବି। ବସ୍ତିରେ ଯେଉଁ ପ୍ରକାର ଜୀବନରେ ସୁଧାର ଆସିବା କଥା, ସେ ସୁଧାର ଆସିନାହିଁ। ବହୁତ ଲୋକମାନେ ଏ କଥା କହିଛନ୍ତି, କିନ୍ତୁ ମୁଁ କହିବି ଯେ ବହୁତ ଉତ୍ସାହ ଉଦ୍ଦୀପନା ଅଛି। ଭଲ କ୍ୟାଣ୍ଡିଡେଟ୍ ଆମେ ଦେଇଛୁ ଭାରତୀୟ ଜନତା ପାର୍ଟି ତରଫରୁ, ଭଲ କ୍ୟାଣ୍ଡିଡେଟ୍। ମୁଁ ଭାବୁଛି ସମସ୍ତଙ୍କର ଆଶୀର୍ବାଦ। ଦେଖନ୍ତୁ, ଯଦି ଆମେ ଭଲ କର୍ପୋରେଟର ଦେବା, ଭଲ ମେୟର ଦେବା, ବହୁତ ଭଲ ହେବ। ଆମର ଏଥର ବହୁତ ଉଚ୍ଚ ଶିକ୍ଷିତା ମେୟର ଆମେ କ୍ୟାଣ୍ଡିଡେଟ୍ ଦେଇଛୁ। ଡକ୍ଟର ସୁନୀତି ମୁଣ୍ଡ ଉଚ୍ଚ ଶିକ୍ଷିତା ମେୟର, ନୂଆ ଚେହେରା ତାଙ୍କୁ ଦିଆହେଇଛି। ମୁଁ ଭାବୁଛି ଯେ ସେ ମେୟର ହେଲେ ବହୁତ ସମସ୍ତଙ୍କ ସାଙ୍ଗରେ ମିଶିକି ବହୁତ ଭଲ କାମ କରିବେ।